ରଙ୍ଗୀନ ଆଲୋକମାଳାରେ ଝଲସୁଛି ଏକାମ୍ର ନଗର। 3 ଦିନ ଧରି ଜୋରଦାର ହେବ କାର୍ଯ୍ୟକ୍ରମ। ଓଡ଼ିଶା ମାଟିରେ ପ୍ରବାସୀଙ୍କୁ ଜୋରଦାର ସ୍ୱାଗତ। ଓଡ଼ିଶା ମାଟିରେ ପ୍ରବାସୀଙ୍କୁ ଜୋରଦାର ସ୍ୱାଗତ। ଆରମ୍ଭ ହୋଇଯାଇଛି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି ହଜାର ହଜାର ପ୍ରବାସୀ ଭାରତୀୟ। ଜନତା ମଇଦାନରେ ଏହି ସମ୍ମିଳନ ଆରମ୍ଭ ହୋଇଯାଇଛି। ପ୍ରଥମେ ଯୁବ ପ୍ରବାସୀ ଭାରତୀୟ ଦିବସ ଉଦ୍ଘାଟିତ ହୋଇଛି, ଯାହାକୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଛନ୍ତି। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା, କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରକ୍ଷା ନିଖିଲ ଖଡସେ, ଆମେରିକା ନ୍ୟୁଜ୍ ୱିକ୍ର ସିଇଓ ଦେବ ପ୍ରଗାଡ଼ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ଓ ସତ୍କାର ପାଇଁ ସଜେଇ ହୋଇଛି ରାଜଧାନୀ। ଭୁବନେଶ୍ୱରରେ ଫ୍ଲାଏଓଭର ବ୍ରିଜ୍ଠୁ ଆରମ୍ଭ କରି ପାଚେରୀ କାନ୍ଥ ପର୍ଯ୍ୟନ୍ତ ସଜେଇ ହୋଇଛି। ଅତିଥିମାନଙ୍କ ପାଇଁ ଭୁବନେଶ୍ୱର, କଟକ ସମେତ ପୁରୀରେ ରହିବାର ବ୍ୟବସ୍ଥା କରାଯାଇଛି। ଅତିଥିଙ୍କୁ ଓଡ଼ିଶା କଳା, ସଂସ୍କୃତି, ପର୍ଯ୍ୟଟନ ସ୍ଥଳ ବୁଲାଇବା ପାଇଁ ସ୍ୱତନ୍ତ୍ର ଡବଲ ଡେକର ବସ୍ର ବ୍ୟବସ୍ଥା ମଧ୍ୟ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି 60 ଦେଶର ଅତିଥି। ଯୁବ ପ୍ରବାସୀ ଭାରତୀୟ ଦିବସ ପରେ ଆରମ୍ଭ ହୋଇଥିଲା ପୂର୍ଣ୍ଣାଙ୍ଗ ଅଧିବେଶନ। ତେବେ ପ୍ରଥମ ଦିନ ଦରିଆପାରି ଅର୍ଥାତ୍ ବୈଶ୍ୱିକ ପୃଥିବୀରେ ପ୍ରବାସୀ ଯୁବ ଭାରତୀୟଙ୍କ ନେତୃତ୍ୱ ଶୀର୍ଷକରେ ଆଲୋଚନା ହୋଇଥିଲା, ଯାହାକୁ ଫ୍ଲିପକାର୍ଟ ସହ ପ୍ରତିଷ୍ଠାତା ବିନି ବଂଶଲ ସଂଯୋଜନା କରିଥିଲେ। ଏହାପରେ ଓଡ଼ିଶାରେ ନିବେଶ ସୁଯୋଗ ନେଇ ପ୍ରବାସୀ ନିବେଶକଙ୍କ ସହ ସ୍ୱତନ୍ତ୍ର ଆଲୋଚନା ହୋଇଥିଲା। ପରେ ଅପରାହ୍ନରେ ଓଡ଼ିଶାର ପର୍ଯ୍ୟଟନ ଓ ବିକଶିତ ଓଡ଼ିଶା ଗଠନ ନେଇ ଦୁଇଟି ଅଧିବେଶନରେ ଚର୍ଚ୍ଚା ହୋଇଥିଲା। ରାଜ୍ୟର ଭବିଷ୍ୟତ ଯୋଜନା ଓ ପ୍ରବାସୀଙ୍କ ସହଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶେଷରେ ସନ୍ଧ୍ୟା 7ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ତେବେ ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏନେଇ ଆଠ ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ 11 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଚାର।